କାଲି ଯେତେବେଳେ ଆମେ ପହଞ୍ଚିଲୁ ଦେଖ ଗୋଟେ ସମୟରେ ଚାରିଦିନ ତଳେ ଗୋଟେ ସମୟ ଆସୁଥିଲା ଆମେ ଯଦିଓ ଚାରି ପାଞ୍ଚ ଦିନ ଆଗରୁ ମୁଁ ନଥିଲି ଏଠି ଗୋଟେ ଯେଉଁ ପ୍ରୋସେସ୍ ଚାଲିଥିଲା ପ୍ରୋସେସ୍ରେ ଲାଗୁଥିଲା ଯେମିତି ଆମେ ଖୁବ୍ ଶୀଘ୍ର ପହଞ୍ଚି ଯାଇପାରିବା କିନ୍ତୁ ହଠାତ୍ ଦୈବାତ ଆକ୍ସିଡେଣ୍ଟାଲି ଯେଉଁ ଆପଣଙ୍କର ଯେଉଁ ଷ୍ଟ୍ରକ୍ଚରାଲ ଗ୍ୟାପ୍ ଆସିଗଲା ଅଗର୍ ମେସିନ୍ ଭାଙ୍ଗିଗଲା ଡ୍ୟାମେଜ୍ ହୋଇଗଲା ତାପରେ ଡିଫେନ୍ସ ପର୍ସନାଲ ଆସିଲେ ସେମାନେ ଭର୍ଟିକାଲ୍ ଡ୍ରିଲିଂ କଥା ଚିନ୍ତା କଲେ ଭର୍ଟିକାଲ୍ ଡ୍ରିଲିଂ ମଧ୍ୟ ଆରମ୍ଭ କରାଗଲା ଏବଂ ତାପରେ ଯେତେବେଳେ କାଲି ଯେତେବେଳେ ଟନେଲ ଯିବା ଭିତରେ ଯେତେ ଦେଖିଲେ ଅଗର୍ ମେସିନ୍ର ଭଗ୍ନାଂଶ ସବୁ କାଢ଼ି ଦିଆଯାଇଛି ଏବଂ ଯେଉଁ ଟେକ୍ନିକାଲ୍ ଟିମ୍ ଏନ୍ଗେଜ୍ ଜଣେ ଅଛନ୍ତି ଯେଉଁମାନେ ଅକ୍ସିଜେନ୍ ସିଲିଣ୍ଡର ନେଇ ଭିତରକୁ ଯାଇକି ମାନୁଆଲି ଯାଇକି ଆପଣଙ୍କର ସେ ଯେଉଁ ଆଇରନ୍ ଷ୍ଟିଲ୍ ଷ୍ଟ୍ରକ୍ଚର ଗୁଡ଼ାକୁ କାଢ଼ିବେ ସେତେବେଳେ ମୁଁ ଜଷ୍ଟ ଭିତରୁ ଖବର ପାଇଥିଲି ଯେ ଯେଉଁ ସେଥିରେ ମଧ୍ୟ କିଛି ଓଡ଼ିଆ ପିଲା ଥିଲେ ସେମାନେ ମୋତେ କହିଥିଲେ ଏଇ ଯେଉଁ ଅବଷ୍ଟ୍ରାକ୍ସନଟା ଅଛି ତାପରେ ଅଛି ଆପଣ ନାହିଁ ଆମେ ଏକ୍ସରେରୁ ଜାଣିପାରିଛୁ ତେଣୁ ସେଠି ମୋର ଆଶା ସଞ୍ଚୟ ହୋଇଥିଲା ମୋର କାଲି କାହିଁ କନଫିଡେନ୍ସ ଲେବୁଲ ଆସିଥିଲା ଯେ ଡେଫିନେଟଲି ଏଇ ଯେଉଁ ହରିଜେଣ୍ଟାଲ ଯେଉଁ ଡ୍ରିଲିଂଟା ସକ୍ସେସଫୁଲ ହେବ ଆଣ୍ଡ ଏଇ ବାଟରେ ହିଁ ରେସ୍କ୍ୟୁ ହେବେ ଜଗନ୍ନାଥଙ୍କ ଆଶୀର୍ବାଦରୁ ତା ସମ୍ଭବ ହୋଇଛି ଅଲରେଡି ଆପଣଙ୍କର ପାଇପ୍ ପହଞ୍ଚି ସାରିଛି ଏବଂ ସେଠି ଷ୍ଟ୍ରେଚରରୁ କେମିତି ଆସିବେ ତା ପାଇଁ ମଧ୍ୟ ଷ୍ଟ୍ରେଚର ରେଡି କରାଯାଇଥିଲା କାଲି ମୁଁ ଦେଖିଥିଲି ଏବଂ ଷ୍ଟ୍ରେଚରରେ ଏନ୍ଡିଆର୍ଏଫ୍ ଟିମ୍ ଗୋଟିଏ ପରେ ଗୋଟିଏ ଶ୍ରମିକକୁ ଏମିତି ଆଣିବେ ତାର ମଧ୍ୟ ବନ୍ଦୋବସ୍ତ କରାଯାଇଛି ଏବଂ ଗ୍ରୀନ୍ କରିଡର୍ ମଧ୍ୟ କରାଯାଇଛି ଏବଂ ଏଇ ଯେଉଁ ଆମ୍ବୁଲାନ୍ସରେ ସବୁ ଶ୍ରମିକମାନେ ଯିବେ ଗୋଟେ ଗୋଟେ ଆମ୍ବୁଲାନ୍ସରେ 51ଟି ଆମ୍ବୁଲାନ୍ସ ପାଇଁ ମଧ୍ୟ ପିଓରଲି ଗ୍ରୀନ୍ କରିଡର୍ କରାଯାଇଛି ଏବଂ ସେଠି ହସ୍ପିଟାଲ ମଧ୍ୟ ସମସ୍ତ ବନ୍ଦୋବସ୍ତ କରାଯାଇଛି ତାଙ୍କର ଆଶୁ ଚିକିତ୍ସା ପାଇଁ ଯେ ଇମିଡିଏଟଲି ତାଙ୍କୁ ଚେକଅପ୍ କରିକି ତାଙ୍କର ସମସ୍ତ ସ୍ୱାସ୍ଥ୍ୟକୁ ପରୀକ୍ଷା କରାଯିବ ଏବଂ ମୁଖ୍ୟମନ୍ତ୍ରୀ କହୁଥିଲେ ଯେ ଆମେ 24 ଘଣ୍ଟା ଅବଜର୍ଭେସନ୍ ରଖିବୁ ଡେଫିନେଟଲି ରାଜ୍ୟ ସରକାର ତାଙ୍କର ସମସ୍ତ କାର୍ଯ୍ୟକ୍ରମ ସାରିଲା ପରେ ଆମେ ଶ୍ରମିକମାନଙ୍କୁ ଏବଂ ଶ୍ରମିକ ପରିବାରମାନଙ୍କୁ ଓଡ଼ିଶା ନୂଆର ବନ୍ଦୋବସ୍ତ କରିବୁ ଅପରେସନ ଆଗରୁ ବୋଧେ ଭବିଷ୍ୟତରେ ଏବେ ସରକାର କେବେ ଫେସ୍ କରିନଥିବେ ଏଭଳି ଶ୍ରମିକମାନେ ଫସିଯିବା ଡେଫିନେଟଲି କାରଣ ଦେଖନ୍ତୁ ସବୁ ଦୁର୍ଘଟଣା ଗୋଟିଏ ପ୍ରକାର ନଥାଏ ତେଣୁ ଇଏ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟରର ଦୁର୍ଘଟଣା ଥିଲା କାରଣ ଗୋଟେ ଟନେଲ ଭିତରେ ଦୀର୍ଘ 16 ଦିନ ଧରିକି 41 ଜଣ ୱାର୍କର ଏବଂ ତାଙ୍କ ପାଇଁ ଖାଇବା ପିଇବା ଏବଂ କମ୍ୟୁନିକେସନ ଏବଂ ମାନେ ଡିଫେନ୍ସ ପର୍ସନାଲ ମାନେ ଆପଣଙ୍କର ତାଙ୍କର ଆଟେନସନ୍ ରାଜ୍ୟ ସରକାର ଆଟେନସନ୍ ସାରା ଭାରତବର୍ଷର ଗୋଟେ ଆଟେନସନ୍ ଥିଲା ଗୋଟେ ଅନ୍ସର୍ଟେନ୍ଲି ଭିତରେ ରହୁଥିଲା ଅନିଶ୍ଚିତତା ଭିତରେ କାରଣ ଯେତେବେଳେ ପ୍ରଥମଥର ଯେତେବେଳେ ଅଗର୍ ମେସିନ୍ ଫେଲ୍ କରିଥିଲା ସେତେବେଳେ ଭାବିଥିଲେ କ'ଣ କରାଯିବ ବୋଲିକି କାଲି ବସି ଆଲୋଚନା କଲାବେଳେ ଯେଉଁ ଡିଫେନ୍ସ ଏକ୍ସପର୍ଟମାନେ ଆସିଥିଲେ ତାପରେ ଧନ୍ୟବାଦ ଦେବା କମ୍ପାନୀ ପର୍ସନାଲ ମାନେ ତାଙ୍କର ଯେଉଁ ଅଛନ୍ତି ବାହାରୁ ମଧ୍ୟ ଟେକ୍ନୋକ୍ରାଟ୍ସ ଆସିଛନ୍ତି ଅଷ୍ଟ୍ରେଲିଆରୁ ଆସିଛନ୍ତି ଆମେରିକାରୁ ଆସିଛନ୍ତି ସେମାନେ ସବୁ ଇଞ୍ଜିନିୟର ଆଲୋଚନା କରୁଥିଲି ବଟ୍ ଅଲ୍ଟିମେଟଲି ଜୀବନ ରକ୍ଷା ହୋଇପାରିଛି ସେ ହେଉଛି ବଡ଼ କଥା ତାହେଲେ ଯେତେ ଶୀଘ୍ର ଏ ସମସ୍ତ ଶ୍ରମିକମାନଙ୍କୁ ଚିକିତ୍ସା କରାଯାଇ ତାଙ୍କୁ ନିଜ ନିଜ ଘରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବା ଭାବରେ କାରଣ କଥା ହେଉଛି କ'ଣ କି ଆମେ ଯେତେ ଖୁସି ହେଲେ ମଧ୍ୟ ସେଇ ମୟୂରଭଞ୍ଜ ଗାଁରେ ଭଦ୍ରକ ଗାଁରେ ନବରଙ୍ଗପୁର ଗାଁରେ ସେ ପରିବାର ଅପେକ୍ଷା କରିଥିବେ ତାଙ୍କ ପରିବାର ଲୋକ ଯିଏକି ତାଙ୍କୁ ଆସି ଏତେ ଦୂରରୁ ଆସି ପରିବାର ପାଇଁ ରୋଜଗାର ଦେଉଛି ସେ କେମିତି ପହଞ୍ଚିବ ସମସ୍ତେ ଅପେକ୍ଷା କରିଥିବେ ତେଣୁ ଆମର ଦାୟିତ୍ୱ କର୍ତ୍ତବ୍ୟ ସେମାନେ ତାଙ୍କ ପରିବାରରେ କେମିତି ପହଞ୍ଚିବେ ପରିବାର ପ୍ରତିରେ ପହଞ୍ଚିବାଟା ସବୁଥିପାଇଁ ବଡ଼ ଖୁସିରେ ସମୟ ରହିବ ତେଣୁ ସେ ସମୟକୁ ଆମେ ଅପେକ୍ଷା କରୁଛୁ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।